ଗୋଟେ ତମେ କଣ ବନଉଛ ଆଜି? ଆମର ଚିକେନ ହଉଛି। ଚିକେନ ଦେଖିବା, ଚିକେନ କାଜୁ, କାଜୁ ମସଲା। ୱା, ମୋ ଫେଭରେଟ। ତା କାଜୁ ଦେଖି ହବ, କାଜୁ ସବୁଠୁ ମୋର। ଟମାଟୋ ଆଉ ଟିକେ ଅଦା ରସୁଣ ପେଷ୍ଟ ଆଉ ଗୋଟେ ଗାର୍ଲିକ ପେଷ୍ଟ ଦେଇକି ସେଟା ବନାଉଛି। ଦେଖିପାରୁଥିବେ ତ ଏଠି ଆମର ଆଜି ହେଉଛି ଲଞ୍ଚରେ। ଲଞ୍ଚରେ ଆଜି ବାହାରୁ ଖାଇବା ଆସୁଛି, ତ କ'ଣ କ'ଣ ଆସୁଛି, କ'ଣ ସବୁ ଆଇଟମ୍ ଆସିବ ସେଟା ଦେଖିବା। କିନ୍ତୁ ଆଜି ଘରେ ଚିକେନ ହେଇଛି, ଖାଲି ଚିକେନ ହେଇଛି, କାହିଁକିନା ବାହାରୁ ଖାଇବା ଆସିବ। ହଁ, ଖାଲି ଚିକେନ ହେଇଛି, ଆଉ କିଛି ନୁହଁ। ହଁ, ଆଉ କିଛି ନୁହଁ ଚିକେନ ଟା। ଆଜି ସେଥିପାଇଁ ଆମେ ମସଲା ମସଲା କରୁଛେ, ଗ୍ରେଭି ଜମାରୁ କରୁନେ, ମାନେ ଜଷ୍ଟ ଖାଲି ପୁରା କଷା ହବ। ଇଏ ଟିକେ ରହିବ, ତ ଇଏ ଟିକେ ମସଲା ରହିବ ଏମିତି, ଯେଉଁଟା କି କାଜୁରେ ହେଉଛି ତିଆରି, କାଜୁ ମସଲା ଦେଇକି ତିଆରି ହେଉଛି। ଆଉ ବେଶୀ ଆମେ ମସଲା ବାଲା କରୁନୁ, ଜଷ୍ଟ ହାଲକା ଟିକେ ଟିକେ ଗ୍ରେଭି ରହିବ, ଜଷ୍ଟ ଟିକେ ଟିକେ। ତ ଏଇଟା ସେଥିପାଇଁ ଚିକେନ ଆମେ କରୁଛୁ। ଏଇଟା ହେଲା ବ୍ରଏଲର ଅଛି, ତ ସେଥିପାଇଁ ବ୍ରଏଲର କ'ଣ ବ୍ରଏଲର ଗୋଟେ ଚିକେନର ସେଟା କ'ଣ କହିବ, ମୋତେ ବ୍ରଏଲର ବହୁତ ଭଲ ଲାଗେ। ହଁ, ଯେଉଁଟା ତୁମେ ଲେଗ୍ ପିସ୍ ଖାଅ ନା, ସେଇଟା ହିଁ ବ୍ରଏଲର। ଲେଗ୍ ପିସ୍ କୁହାଯାଏ ତାକୁ। ୟେସ୍, ଚିକେନ ଲେଗ୍ ପିସ୍, ଚିକେନ ଲେଗ୍ ପିସ୍। ଆହୁରି ବହୁତ ସମୟ ବସିବ, ମସଲାଟା କଷିନି, ମସଲାର ପାଣି ରହୁଛି ଚିକେନର, ତ ଇଏ ପୁରା ସିମ୍ ସିମ୍ରେ ହବ। ଆକୁ ଆମେ ଛାଡ଼ିଦେବା ସିମ୍ ସିମ୍ରେ କରିବା ପାଇଁ, ଦେଖିବା କ'ଣ ହେଉଛି ୟା ପରେ। ଖୋଲିକି ଦେଖିବା, ଇଏ ଏବେ ବସିବ 15-20 ମିନିଟ୍ ପାଇଁ। 15-20 ମିନିଟ୍ ପରେ ଆମେ ଦେଖିବା ଏଇଟା ଆକ୍ଚୁଆଲି କ'ଣ ହେଇଛି। ତାପରେ ଦେଖିପାରୁଛୁ ଯେ ଟିକେ ଟିକେ ମସଲା ଅଛି, ଆମେ ଟିକେ ଟିକେ ଚାହିଁଲେ ଗରମ ମସଲା ବି ଆଡ଼୍ କରିଦେବେ, କି ଗରମ ମସଲା ପକାଇଦେବା, କାହିଁକି ନା ସ୍ମେଲ୍ଟା ଟିକେ ଆସିବ। ଟିକେ ଲୁଣ କମିଯାଇଛି, ଅଳ୍ପ ଟିକେ ଲୁଣ, ଜଷ୍ଟ ଟେଷ୍ଟ କରୁଥିଲି, ଟିକେ ଲୁଣ କମିଯାଇଛି। ଲୁଣ ଆଉ ଆମେ ସେଥିରେ କ'ଣ ପକାଇବା, ନା ଗରମ ମସଲା, ନା ଗରମ ମସଲା ଦେଖିବେ, ଟିକେ ସ୍ପ୍ରିଙ୍କଲ୍ କରିଦେଇକି ତାକୁ ସିମ୍ରେ ପକାଇଦେବା, ସିମ୍ରେ ପକାଇଦେବା, ସିମ୍ ହବ। ସେବେ ହେଇଗଲେ, ସେବେ ହେଇଗଲେ ତ ଭଲ ହବ ନା। ତାପରେ ଆମେ ଛୁଙ୍କ ଦବା ନା, ଯୋଉ ଇଏ ଛୁଙ୍କ ଦବା, ଟିକେ ସ୍ମୋକି ଛୁଙ୍କ, ଟିକେ ଗାର୍ନିଶ କରିବା ଅଛି ଲିପ୍ସ ରେ, ଗାର୍ନିଶ କରିବା ଅଛି।